ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆୟୁଷ୍ମାନ ଖୁରାନାଙ୍କ କମେଡି ଫିଲ୍ମ ଡ୍ରିମ୍ ଗାର୍ଲର ସିକ୍ୱେଲ୍ ଆସୁଛି। ଏହା ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର। ଫିଲ୍ମର ପ୍ରଥମ ଭାଗ ଲୋକଙ୍କୁ ବେଶ୍ ଭଲ ଲାଗିଥିଲା। ବର୍ତ୍ତମାନ ଡ୍ରିମ୍ ଗାର୍ଲ ଟୁ ମୁଭିର ରିଲିଜ୍ ତାରିଖ ଘୋଷଣା କରାଯାଇଛି। ସୋମବାର ଆୟୁଷ୍ମାନ ନିଜେ ସୋସିଆଲ ମିଡିଆ ମାଧ୍ୟମରେ ପ୍ରକାଶ କରିଛନ୍ତି ଯେ ତୁମର ପୂଜା ପୁଣି ଫେରିଆସିଛି, ପୁଣି ନିଜ କଥାର ଜାଦୁରେ ଲୋକଙ୍କ ହୃଦୟ ଜିତିବେ। ଇନ୍ଷ୍ଟାରେ ଫିଲ୍ମର ଟିଜର୍ ସେୟାର କରି ରିଲିଜ୍ ତାରିଖ ବିଷୟରେ ସୂଚନା ଦେଇଛନ୍ତି। ଏହି ଫିଲ୍ମ ଜୁଲାଇ 7 ତାରିଖରେ ରିଲିଜ୍ ହେବ ବୋଲି ଟିଜରରୁ ଜଣାପଡ଼ିଛି। ଆୟୁଷ୍ମାନ ଅର୍ଥାତ୍ ପୂଜା ବ୍ୟାକ୍ଲେସ୍ ଲେହେଙ୍ଗା ପିନ୍ଧି ଫୋନ୍ରେ ପଠାନ୍ ଫେମ୍ ଶାହରୁଖ ଖାନ୍ଙ୍କ ସହ କଥା ହେଉଥିବା ଶୁଣିବାକୁ ମିଳିଛି। ଶାହରୁଖ ପଚାରୁଛନ୍ତି, କେମିତି ଅଛ ପୂଜା? ପୂଜା କହୁଛନ୍ତି, ମୁଁ ଭଲ ଅଛି, ତୁମେ କେମିତି ଅଛ ମୋ ପଠାନ? ମୁଁ ପୂର୍ବ ଅପେକ୍ଷା ବହୁତ ଭଲ ଅଛି। ଶେଷକୁ କହିଛନ୍ତି, ହାପି ଭାଲେଣ୍ଟାଇନ୍ ଡେ ପୂଜା। ବାଲାଜୀ ଟେଲିଫିଲ୍ମସ୍ ଡ୍ରିମ୍ ଗାର୍ଲ ଟୁ ହୋଇଛି। 2019ରେ ମୁକ୍ତିଲାଭ କରିଥିବା ସୁପରହିଟ୍ ଚଳଚ୍ଚିତ୍ରର ଏହା ହେଉଛି ସିକ୍ୱେଲ୍। ଏହି ଫିଲ୍ମରେ ଆୟୁଷ୍ମାନ ଜଣେ ଝିଅ ସ୍ୱରରେ ପୁରୁଷମାନଙ୍କ ସହ କଥା ହେଉଥିଲେ। ଫିଲ୍ମରେ ଆୟୁଷ୍ମାନ ଖୁରାନାଙ୍କ ବ୍ୟତୀତ ଅନନ୍ୟା ପାଣ୍ଡେ, ପରେଶ ରାୱଲ, ରାଜପଲ ଯାଦବ, ଅସ୍ରାନୀ, ବିଜୟ ରାଜ, ଅନୁ କପୁର, ସୀମା ପଭା, ମନୋଜ ଯୋଶୀ, ଅଭିଷେକ ବାନାର୍ଜୀ ପ୍ରମୁଖ ନଜର ଆସିବେ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ରାଜ ସିନ୍ଧିଆ ଏବଂ ଏକତା କପୁର। ନିର୍ମାତା କହିଛନ୍ତି ଯେ ସିକ୍ୱେଲ୍ ପ୍ରଥମ ଭାଗ ଅପେକ୍ଷା ଅଧିକ କମେଡି ଓ ଏଣ୍ଟରଟେନିଂ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।